କିଛି କରିନି ଗରମ ଭାତ ତ ରୋଷେଇ ଅଛି ହଜବେଣ୍ଡ ଆସିଲେ ଖାଇବେ ଆଉ ଶାଶୁ ଆମର ମା ତ ପଖାଳ ବି ଖାଉଛନ୍ତି ସିଏ ତାଙ୍କର ଗରମ ଭାତ ଏଇନା ଜମା ବି ଖାଉନାହାନ୍ତି ଏଇଟା ପଖାଳ କଦଳୀ ଆଳୁ ମୁଁ ଭାଜିଛି ଡାଲି ହେଇଛି ତାଙ୍କର ପାଇଁ କଦଳୀ ଆଳୁ ଭଜା ଏଇଟା ବୁଟ ଡାଲିର ବରା ହେଇଛି ଆଉ ଏଇଟା ଆମର ଯେଉଁ ବାଡ଼ିରେ ଛୋଟ ପିଆଜ ମୁଁ ଲଗେଇଥିଲି ଦେଖନ୍ତୁ ବଢ଼ିଆ ହେଇଛି ମୋର ଫେଭରାଇଟ୍ ଛୋଟ ପିଆଜ ଆଉ ଏଇଟା ବାଡ଼ିର ଟମାଟୋ ଛୋଟ ଛୋଟ ଟମାଟୋ ସବୁ ବାହାରିଛି କଞ୍ଚା ଲଙ୍କା ବି ବାଡ଼ିର ବେଶୀ ବଡ଼ ହେଇନି ହେଲେ ବି ତୋଳି ଆଣିଛି ଲୋଭ ଲାଗୁଛି ଖାଇବା ପାଇଁ ଆଚାର ନେଇଛି ରସୁଣ ନେଇଛି ଦଳି ସାରେ ମୁଁ ଦେଖାଉଛି ଦଳାଟା ଏଇଟା କରିଦେଇଛି ଗୋଟେ ଟମାଟୋ ଦଳା ଏତିକି ଆଜି ବେଶୀ କିଛି ଆଉ କରିନି ଖାଲି ଏକ୍ସଟ୍ରା ଗରମ ଭାତ ହେଇଛି ଡାଲି ହେଇଛି ଆଉ ଦହି ଅଛି ସେମାନେ ଖାଇଦେବେ ଆମର ଏତିକି ଆଜି ଖାଇବାର ହେଇଛି ଝିଅ ତ ଯାଇଛି ତାର ଏମିତିରେ ଟିକେ କନଫିଡେନ୍ସ ବି ବଢ଼ିବ ଯାଇଛି ପାଉ କି ନ ପାଉ ଚେଷ୍ଟା କରିବ ଆସିଲେ ସେ ଖାଇବ ଆଉ ସାଙ୍ଗମାନେ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ସେୟାର କରିବେ ଫଲୋ ମଧ୍ୟ କରିବେ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ।